ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ ମୁହାବରା ଅଛି, କ୍ଲିନ୍ଲିନେସ୍ ଇଜ୍ ନେକ୍ସଟ୍ ଟୁ ଗଡ଼୍ଲିନେସ୍, ଯେଉଁଠି ସ୍ୱଚ୍ଛତା ଈଶ୍ୱରଙ୍କ ନିବାସ ସେଇଠି। ସ୍ୱାଭାବିକ ଭାବରେ ଏଇ ଯେଉଁ ମୁହିମ, ସ୍ୱଚ୍ଛତାର ମୁହିମ ଆରମ୍ଭ କରାହେଇଛି, ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝିଜୀଙ୍କୁ, ଡେପୁଟି ମୁଖ୍ୟମନ୍ତ୍ରୀ, ଦୁଇ ଭାଇ ଭଉଣୀ ଆମର, ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଆଜି ସେମାନେ ଏପଟି ଉପସ୍ଥିତ ହୋଇଥିଲେ ପୁରୀରେ। ଆଉ ସ୍ୱଚ୍ଛତାର ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀରେ, ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ। ଏ ସନ୍ଦେଶ ସମଗ୍ର ଓଡ଼ିଶାବାସୀଙ୍କୁ, ଏ ସନ୍ଦେଶ ସମଗ୍ର ଭାରତବାସୀଙ୍କୁ, କି ଆମେ ତୀର୍ଥକ୍ଷେତ୍ରକୁ ଗଲେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରୟୋଗ କରିବା ନାହିଁ, ଆମେ ସେ ତୀର୍ଥକ୍ଷେତ୍ରକୁ କେମିତି ସ୍ୱଚ୍ଛ ରଖିବା, ଏ ସନ୍ଦେଶ ଆଜି ସେ ସମଗ୍ର ଭାରତବର୍ଷକୁ ଦେଇଛନ୍ତି। ତାହା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରିମଣ୍ଡଳକୁ ବହୁତ ବହୁତ ଧନ୍ୟବାଦ। ନା ଆଜ୍ଞା, ଦେଖନ୍ତୁ, ଏଇଟା ଆମର କର୍ତ୍ତବ୍ୟ, ଏ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ସ୍ୱଚ୍ଛତା, ନିଜ ପରିବେଶର ସ୍ୱଚ୍ଛତାକୁ ବଞ୍ଚାଇ ରଖିବା, ଆଉ ବିଶେଷ କରି ତୀର୍ଥସ୍ଥାନ କେମିତି ସ୍ୱଚ୍ଛ ରହିବ, ଏସବୁ ଆମର କର୍ତ୍ତବ୍ୟ, ଆମେ ଆମର କର୍ତ୍ତବ୍ୟ କରୁଛୁ। ଆଜ୍ଞା, ବହୁତ ସ୍ୱାଗତମ, ଇଏ ଆମର ପାଇଁ ଗର୍ବର ବିଷୟ, ଆମର ଓଡ଼ିଶାର ଗର୍ବ। ଭାରତର ପ୍ରଥମ ନାଗରିକ ମାନନୀୟା ଦ୍ରୌପଦୀ ମୁର୍ମୁଜୀ କାଲି ଆସିବେ, ଇଏ ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି, ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ଦୃଷ୍ଟିରେ ଚାହାନ୍ତୁ, ଏଇ ଆମର ଆଶା। ଦେଖନ୍ତୁ ଆଜ୍ଞା, ସେ ବିଷୟରେ ସରକାର, ରାଜ୍ୟ ସରକାର କହିପାରିବ, ମୋର କହିବା ଉଚିତ ହେବ। ସବୁ ବରିଷ୍ଠ ଲୋକ ଆସିବେ, ଆପଣମାନେ ଅଛନ୍ତି, ସବୁ ଦେଖିବେ କିଏ କିଏ ଆସିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।